ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଏ ହେଉଛି କେଉଁଝରର ଆମର ଇଣ୍ଟରନ୍ୟାସନାଲ୍ କାଶବୀ ହୋଟେଲର ଭିଡ଼ିଓ। ଆସନ୍ତୁ ଦେଖନ୍ତୁ, ଏ ହୋଟେଲରେ ରହିବା ଖାଇବା ପରଫେକ୍ଟ ମିଳେ। ଟିକେ ବୁଲିକି ଦେଖନ୍ତୁ ଆଉ ଜାଣିପାରିବେ। ଚାଲନ୍ତୁ ଭିତରକୁ ଯିବା। ବାହାର ଦୃଶ୍ୟ ଟିକେ ଦେଖିଦିଅନ୍ତୁ, ପୁରା ମସ୍ତ ଲାଗୁଛି। ଟିକେ ବୁଲିକି ଦେଖିଦିଅନ୍ତୁ। ଆଉ ଏବେ ଆମେ ଭିତରକୁ ଯିବା। ଭିତରେ ରିସେପସନରେ କେମିତି ଦେଖାଯାଉଛି, କିଏ ଅଛି, ଆମେ ଟିକେ ବୁଲିକି ଦେଖିଦେବା। ରିସେପସନରେ ଏବେ କେହି ନାହାନ୍ତି, ରିସେପସନରେ ଫାଙ୍କା ଅଛନ୍ତି। ଆମର ମ୍ୟାନେଜର ସାର୍ ମାନେ ବୋଧେ କୁଆଡ଼େ ଯାଇଛନ୍ତି। ଆମର ଏପଟେ ଗୋଟେ ସାର୍ ଅଛନ୍ତି, ଟିକେ ଦେଖିଦିଅନ୍ତୁ। ଆମର ପ୍ରଫୁଲ୍ଲ ସାର୍ ଏବେ ସେମାନେ ମୋବାଇଲରେ ଏବେ ବ୍ୟସ୍ତ ଅଛନ୍ତି। ଚାଲ ଆମେ ଏବେ ଷ୍ଟୋର ରୁମ୍ ଆଡ଼େ ଟିକେ ବୁଲିଯିବା। ଷ୍ଟୋର ରୁମ୍ରେ କ'ଣ କ'ଣ ଅଛି ଟିକେ ଦେଖିକି ଆସିବା। ଇଏ ଆମର ଷ୍ଟୋର ରୁମ୍ରେ ବହୁତ କିଛି ଅଛି, ଟିକେ ଦେଖିକି ଆସନ୍ତୁ। ଏଠି ଆମ ଥଣ୍ଡା ଫଣ୍ଡା ଅଛି, ପାଣି ଅଛି, ଏଠି ଦହି, କ୍ଷୀର, ଅନଲିମିଟେଡ଼ ଜିନିଷ ଅଛି ଆମର ଥଣ୍ଡାର। ଆମେ ଷ୍ଟୋର ରୁମ୍ ଖୋଲିବା, ଷ୍ଟୋର ରୁମ୍ରେ ଦେଖିବା କ'ଣ କ'ଣ ଅଛି। ଏ ରୁ ଜେଡ୍ ଆମର କିଚେନ୍ର ଟୋଟାଲ୍ ଜିନିଷ ଅଛି। ଆମର ଗୋଟେ ଦୋକାନରେ ଯାହା ବି ଥାଏ ନା, ଆମର ଏଇ ଷ୍ଟୋର ରୁମ୍ରେ ପୁରା ଭରପୁର ରହିଛି। ପ୍ରତ୍ୟେକ ଜିନିଷ ଅଛି। ଦୋକାନରେ ଯାହା ବି ତୁମେ ଦେଖିବ, ଷ୍ଟୋର ରୁମ୍ରେ ତାହା ଅଛି। ତମେ ଥରେ ଆସିକି ଦେଖିଲେ ଜାଣିପାରିବ। ଥରେ ଆମ ଏ ଇଣ୍ଟରନ୍ୟାସନାଲ୍ ହୋଟେଲ କାଶବୀକୁ ଟିକେ ଆସିକି ଥରେ ଦେଖନ୍ତୁ, ତାର ପୁରା ଭ୍ୟୁ ଦେଖିପାରିବ। ଆମେ ଏବେ ରିସେପସନ୍କୁ ଯିବା, ରେଷ୍ଟୁରାଣ୍ଟକୁ, ସରି, ରେଷ୍ଟୁରାଣ୍ଟକୁ ଯିବା। ରେଷ୍ଟୁରାଣ୍ଟର ତା ଭ୍ୟୁ ଟିକେ ଦେଖିଦିଅନ୍ତୁ। ପୁରା ଡାଇନିଂ ଚେୟାର ପୁରା ମସ୍ତ ପଡ଼ିଛି। ଓ ଏଠି ଆମର ସାର୍ ମାନେ ବସିଛନ୍ତି, ଏବେ ମୋବାଇଲରେ ପୁରା ବ୍ୟସ୍ତ ଅଛନ୍ତି। ଆମର ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଗେଷ୍ଟ ନାହାନ୍ତି, ଟାଇମ୍ ହିଁ ନାହିଁ। ଟାଇମ୍ ହେଲେ ଆମର ରେଷ୍ଟୁରାଣ୍ଟରେ ଗେଷ୍ଟ ମାନେ ଭର୍ତ୍ତି ହେଇଯିବେ। ଆମର ସବୁ ସାର୍ ମାନେ ପୁରା ବ୍ୟସ୍ତ ଅଛନ୍ତି। ଟିକେ ଦେଖିଦିଅନ୍ତୁ, ଆମର ଏ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଆମର ସାର୍ ବି ବସିଛନ୍ତି, ମୋବାଇଲରେ ପୁରା ଟୋଟାଲ ବ୍ୟସ୍ତ ଅଛନ୍ତି ସମସ୍ତେ। ଏବେ ଟାଇମ୍ ହେଇନି, ଆମର 7ଟା ହେଇଛି। 8ଟାରୁ ଆମର ରେଷ୍ଟୁରାଣ୍ଟ ଆରମ୍ଭ ହେଇଯିବ, ଗେଷ୍ଟ ମାନେ ଖାଇବା ପାଇଁ ଆସିଯିବେ। ଆଉ ଆମର ରେଷ୍ଟୁରାଣ୍ଟ କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟରେ ଲେଖିବେ। ଆମର କ'ଣ ସେ କରୁଥିଲେ ଦେଖନ୍ତୁ। ଆମ ମ୍ୟାଡ଼ାମକୁ ପୁରା ବ୍ୟସ୍ତ ଅଛନ୍ତି। ରେଷ୍ଟୁରାଣ୍ଟର ଭ୍ୟୁ କେମିତି ଲାଗୁଛି ଟିକେ ଦେଖନ୍ତୁ। ଏଠି ଆମର LCD ଲାଗିଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ। ଆମର ଏବେ କିଚେନକୁ ଟିକେ ଭର୍ତ୍ତି ହେବା। କିଚେନରେ ଦେଖିବା, ଆମର ଫାଷ୍ଟ ଏଠି ସିପୁନ ବାବୁ ଅଛନ୍ତି, କ'ଣ ଗୋଟେ କାଟୁଛନ୍ତି। ଇଏ ଗୌରା ଭାଇ ଦେଖନ୍ତୁ, ପାର୍ସଲରେ ସେ ବ୍ୟସ୍ତ ଅଛନ୍ତି। ସିପୁନ ଭାଇ ଏବେ ପୁରା ଫାଙ୍କା ଅଛି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି ସବୁ ପିଲା ଗୁଡ଼ା। ଦେଖିଦିଅନ୍ତୁ ଟିକେ, ପୁରା କିଚେନକୁ ଭର୍ତ୍ତି ହେଇଯିବେ। ଏମିତି ଜିନିଷ ତିଆରି ହେଉଛି, ଏମିତି ତୁମ ମୁଣ୍ଡ ଖରାପ ହେଇଯିବ। ପୁରା ଏ ରୁ ଜେଡ୍ ଜିନିଷ ତିଆରି ହେଉଛି। ବଡ଼ ବଡ଼ ଆମର ମିସ୍ତ୍ରୀ ମାନେ ଅଛନ୍ତି, ପୁରା ଭଲ ସୁଆଦିଆ ଜିନିଷ ବନାଉଛନ୍ତି। ଥରେ ଖାଇଲେ ଆପଣମାନେ ଜାଣିଯିବେ ଖାଇବା କେମିତି ହେଇଛି। ବଡ଼ ରେଷ୍ଟୁରାଣ୍ଟ, ଥରେ ଆସିକି ରେଷ୍ଟୁରାଣ୍ଟରେ ଆସନ୍ତୁ, ଜାଣିପାରିବେ। ଇଏ ଆମ ରେଷ୍ଟୁରାଣ୍ଟ ମାଧପୁର ହୋଟେଲ କାଶ୍ମୀର ଇଣ୍ଟରନ୍ୟାସନାଲ୍ ଅଛି। କାଶ୍ମୀର ହୋଟେଲ କହିଲେ ଆପଣମାନଙ୍କୁ ସମସ୍ତେ କହିଦେବେ, ସମସ୍ତେ ଜାଣିଛନ୍ତି ହୋଟେଲ କେଉଁ ପାଖରେ ଅଛି। ଆଉ ଆଉ କ'ଣ କହିବି, ଆପଣମାନେ ଆସନ୍ତୁ। ଆମେ ଲିଫ୍ଟରେ ଯିବା, ପୁରା ଥାର୍ଡ଼ ଫ୍ଲୋରକୁ ଯିବା, ଟିକେ ବୁଲିକି ଆସିବା। ଦେଖନ୍ତୁ, ଆମେ ଲିଫ୍ଟରେ ଯିବା। ଲିଫ୍ଟକୁ ବର୍ତ୍ତମାନ ଭର୍ତ୍ତି ହେଇଯିବା ଭିତରେ। ଆମେ ପୁରା ଥ୍ରୀ ଥ୍ରୀ ଦବାଇବା, ପୁରା ଥାର୍ଡ଼ ଫ୍ଲୋରକୁ ଯିବା। ଥାର୍ଡ଼ ଫ୍ଲୋରରେ ବି ଆମର ଡାଇନିଂ, ଆମର ରିସେପସନ୍ ସବୁକିଛି ଅଛି। ଚାଲନ୍ତୁ, ମୁଁ ଯାଇକି ମୁଁ ଆପଣମାନଙ୍କୁ ସେଠି ଦେଖେଇବି। ଚାଲନ୍ତୁ। होता तूने क्या ବେବାଜେ। ଆମେ ପହଞ୍ଚିଗଲେ। ଏଇଠି ଆମର ବଡ଼ ପାର୍ଟି ଫାଟି ହୁଏ। ଏଠି ବଡ଼ କମ୍ପାନୀ ଗୁଡ଼ା ପାର୍ଟି ଯଦି କଲେ ଏଇ ରୁମ୍କୁ ଆସନ୍ତି। ଏବେ ଏଠି ଲାଇଟ୍ ଜଳା ହେଇନି, ଲାଇଟ୍ ବନ୍ଦ ଅଛି। ଏଇଟା ଆମର ଫାଙ୍କା ଅଛି। ସାମ୍ନାରେ ଆମର ଅଛି କ'ଣ, ସେଲିବ୍ରେସନ୍ ହଲ୍। ଏଇଠି ଆମର ବାର୍ଥଡେ ଫାଡ଼େ ଯାବତୀୟ କିଛିର ଏଠି ଆମର ହୁଏ ଏଇ ହଲ୍ରେ। ଦେଖିଦିଅନ୍ତୁ ଟିକେ, ରୁମ୍ ପୁରା ପରଫେକ୍ଟ ଅଛି, ସବୁ କିଛି ସୁବିଧା ଅଛି। ଆପଣ କିଛି ବି ଟେନସନ୍ ନେବେନି। ଯାହାର ବାହାଘର, ବାର୍ଥଡେ ଫାଡ଼େ, ଯାହା ବି କିଛି ଆପଣ ଖୋଜିବେ, ଏଇଠି ଆପଣ କରିପାରିବେ। ଆସନ୍ତୁ, ଆମେ ଲିଫ୍ଟରେ ଏବେ ଯିବାନି, ଆମେ ସିଡ଼ିରେ ଏବେ ସେକେଣ୍ଡ ରୁମ୍କୁ ଯିବା। ସେକେଣ୍ଡ ରୁମ୍ରେ ଚାଲନ୍ତୁ, କେମିତି କେତେଟା ରୁମ୍ ଅଛି ଆପଣଙ୍କୁ ବୁଲେଇକି ମୁଁ ଦେଖେଇବି। ଚାଲନ୍ତୁ। ଆମର ଫାଷ୍ଟ ସବୁଠୁ ଭଲ ରୁମ୍ 222। 222, ପୁରା ରୁମ୍ ଭିତରକୁ ଢୁକିଯିବେ, ପୁରା କେଉଁ ଗୋଟେ ମହଲକୁ ମୁଁ ଢୁକିଗଲି ଭଳିଆ ଲାଗିବ ଆପଣଙ୍କୁ। ଇଏ ଆମର ହେଉଛି କେତେ, 201 ରୁମ୍। ତାପରେ ଆରି ରୁମ୍ ମୁଁ ଦେଖେଇବି। ଏଠି ଆଉ ସୋଫା ଫୋଫା ପଡ଼ିଛି, ଏଠି ଆପଣ ବସି ପାରିବେ। ଇଏ ହେଉଛି 202 ରୁମ୍। ଚାଲନ୍ତୁ, ଆମର ଇଏ ହେଉଛି 203 ରୁମ୍। ଗୁଡ଼ା କେମିତି ଲାଗୁଛି? ଭିତରକୁ ମୁଁ ତ ଭର୍ତ୍ତି କରିପାରିବିନି, ଗେଷ୍ଟ ଗୁଡ଼ା ଅଛନ୍ତି ଏବେ। 204 ଇଏ। ଇଏ ହେଉଛି ଆମର 205 ରୁମ୍। ପ୍ରତ୍ୟେକ ରୁମ୍ରେ ଆମର ଗେଷ୍ଟ ମାନେ ଅଛନ୍ତି। ଏବେ ରୁମ୍କୁ ତ ଭର୍ତ୍ତି ହେଇପାରିବିନି। ସେକେଣ୍ଡ ବାର ମୁଁ କେବେ ସୁବିଧା ପାଇଲେ ଆପଣଙ୍କ ରୁମ୍ ଭିତରେ ବି ମୁଁ ଭର୍ତ୍ତି ହେଇ ଭିଡ଼ିଓ ମୁଁ ବନେଇବି। ଆପଣମାନେ ଯଦି ସପୋର୍ଟ କରିବେ, ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ମୁଁ ସେୟାର କରିବି। ଇଏ ହେଉଛି ଆମର ସୋଫା, ଦେଖିଦିଅନ୍ତୁ, ବହୁତ ମସ୍ତ ଲାଗୁଛି ନା? ଥରେ ଆସିକି ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ ଆମେ ଫାଷ୍ଟ ଫ୍ଲୋରକୁ ଯିବା। ଫାଷ୍ଟ ଫ୍ଲୋରରେ ବି ଦେଖିଦିଅ ରୁମ୍ ଗୁଡ଼ା କେମିତି ହେଇଛି, ତା ହଲ୍ ବି କେମିତି ହେଇଛି, ସୋଫା ଫୋଫା ବି ସେଠି ବି ପଡ଼ିଛି ସୋଫା। ଫୁଲ ଗଛ ଗୁଡ଼ା ଶୁଖି ଯାଉଛି ପାଣି ନ ଦେବାରୁ। ଆଉ ଆପଣ ଏତେ ସିଡ଼ିରେ ଚାଲିପାରିବେ? ମୁଁ ତ ଚାଲିପାରୁଛି। ଇଏ ହେଉଛି ଆମର ଫାଷ୍ଟ ଫ୍ଲୋର। ଫାଷ୍ଟ ଫ୍ଲୋରରେ ଆମର ଦେଖିଦିଅନ୍ତୁ 111। ଇଏ ହେଉଛି ଆମର ସୁପର ରୁମ୍। ଏଠି ବି ଆମର ସୋଫା ପଡ଼ିଛି। ଇଏ ହେଉଛି ଆମର କେତେ, 101 ରୁମ୍। ତାପରେ ଏଠି ଏଠି ଗୋଟେ ଆମର ମଉସା ଶୋଇଛି। ଇଏ ହେଉଛି 102 ରୁମ୍। ଚାଲନ୍ତୁ, ଆଉ ପୁରା ନିଦ୍ରା ଶୟନ କରିଛନ୍ତି ମଉସା, ଥକି ଯାଇଛନ୍ତି। ଏ 103 ରୁମ୍। ମୁଁ ସେକେଣ୍ଡ ବାର ଭିଡ଼ିଓ ବନେଇଲେ ଆପଣମାନଙ୍କୁ ମୁଁ ଭିତର ରୁମ୍ ଗୁଡ଼ା ବି ମୁଁ ଦେଖେଇ ମୁଁ ଦେବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ, ସେୟାର କରିବେ, ମୁଁ ସେକେଣ୍ଡ ବାର ଆପଣମାନଙ୍କୁ ମୁଁ ରୁମ୍ ଗୁଡ଼ା ବି ମୁଁ ଭିଡ଼ିଓ ବନେଇକି ମୁଁ ଦେଖେଇଦେବି, ରୁମ୍ ଗୁଡ଼ା କେମିତି ହେଇଛି। ପୁରା ହୋଟେଲ ପୁରା ମସ୍ତ ହେଇଛି। ଥରେ ବୁଲିକି, ଥରେ ରେଷ୍ଟୁରାଣ୍ଟରୁ ଖାଇକି ଥରେ ଯାଆନ୍ତୁ, ଜାଣିପାରିବେ। ଆମର କେଉଁଝର ଯୋଡ଼ା ବଡ଼ବିଲ ମାଧପୁର ଲାଇନରେ ये ଆମର ଇଣ୍ଟରନ୍ୟାସନାଲ ହୋଟେଲ କାଶୀ ମଜବୁତ ହେ। ଆସିଯାଆନ୍ତୁ। ଆମେ ଏବେ ତଳକୁ ଯିବା, ପୁରା ତଳକୁ, ଯେଉଁଠି ଆମର ରିସେପସନ୍ ରୁମ୍ ଅଛି, ଯେଉଁଠି ଆମର ମ୍ୟାନେଜର ସାର୍ ମାନେ ବସିଛନ୍ତି, ସେଇଠିକି ଯିବା। ଇଏ ଆମର ଏ ସାଇଡ଼ରେ ଲାଗିଛି ଆମର ଆକ୍ୱାଗାର୍ଡ଼। ଆକ୍ୱାଗାର୍ଡ଼ ପୁରା ଟଚ୍ ବାଲା। ଏ ତାକୁ ହାତରେ ଟଚ୍ କଲେ ସେ ପାଣି ବାହାରିବ। ଦେଖିଦିଅନ୍ତୁ।